ବର୍ଷା ଜଳ ସଂରକ୍ଷଣ ନେଇ ପୁଣି ସ୍ୱପ୍ନ ଦେଖାଇଲେ ରାଜ୍ୟ ସରକାର। ଭୂତଳ ଜଳସ୍ତର ବୃଦ୍ଧି ସହ ବର୍ଷା ଜଳ ସଂରକ୍ଷଣ ସରକାର ଆଣୁଛନ୍ତି ଛାତ ଯୋଜନା। ମୁହଁମାଡ଼ି ପଡ଼ିଛି ବର୍ଷେ ତଳେ ଆରମ୍ଭ ହୋଇଥିବା ମୁକ୍ତା ଯୋଜନା। ମୁକ୍ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସଫଳ ହେବ ତ ଛାତ, ଛାତ ଉପରୁ ବୋହି ନଷ୍ଟ ହେଉଥିବା ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ ଛାତ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଗତ 12 ତାରିଖ ରାଜ୍ୟ କ୍ୟାବିନେଟରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରଥମେ 29,500 ଘରୋଇ କୋଠା ଏବଂ 1,925 ସରକାରୀ କୋଠାରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନା 5 ବର୍ଷ ଅର୍ଥାତ 2022-23 ରୁ 2026-27 ପର୍ଯ୍ୟନ୍ତ ରାଜ୍ୟରେ 51 ବ୍ଲକ ଓ 27 ପୌରାଞ୍ଚଳରେ ପ୍ରତିଷ୍ଠା କରାଯିବ। ଏଥିରେ 270 କୋଟି ଟଙ୍କା ଖର୍ଚ୍ଚ ହେବ। ଘରୋଇ ଭାବେ ଯେଉଁମାନେ ନିଜ ଘର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ କରିବେ ସେମାନଙ୍କୁ ରାଜ୍ୟ ସରକାର ପ୍ରକଳ୍ପ 50% କିମ୍ବା ସର୍ବାଧିକ 55,000 ଟଙ୍କାର ସବସିଡି ପ୍ରଦାନ କରିବେ। କିନ୍ତୁ ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହା ଓଡ଼ିଶାର 27 ଅର୍ବାନ୍ ଲୋକାଲ ବଡ଼ି ଯେଉଁଠିକି ୱାଟର ଷ୍ଟ୍ରେସ୍ କଣ୍ଡିସନ ଅଛି ଏବଂ ପ୍ରାୟ 30,000 ପ୍ରାଇଭେଟ ବିଲ୍ଡିଂ ଏବଂ ପ୍ରାୟ 2,000 ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ଛାତରୁ ଜଳ ସଂରକ୍ଷଣ କରି ଜଳ ସଂଗ୍ରହ କରି ରିଚାର୍ଜ କରିବା ପାଇଁ ଏହି ସ୍କିମ୍ରେ ବ୍ୟବସ୍ଥା ଅଛି। ଏଇଟା ବି ଗୋଟେ ମୋତେ ଲାଗୁନି ରାଜ୍ୟ ସରକାର ସଫଳ ହେବେ, କେବଳ ଲୋକଙ୍କ ଭିତରେ ଭୁଲ ତଥ୍ୟ ଦେଇକି ଭୁଲ ସ୍ଲୋଗାନ ଦେଇକି ଏ ସରକାର ଛତା ଯୋଜନା କହିକି ନୂଆ ଯୋଜନାଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସରକାର କାମ କରୁଛି। ଅତୀତରେ ଯାହା ଯାହା ଯୋଜନା କରିଥିଲେ ଏ ସରକାର ଫେଲୁଅର୍ ହୋଇଛି। ଠିକ ବର୍ଷେ ତଳେ ବର୍ଷା ଜଳକୁ ସଂରକ୍ଷଣ ସହ ଭୂତଳ ଜଳ ବୃଦ୍ଧି ଉଦ୍ଦେଶ୍ୟରେ 2021 ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ କର୍ମନିଯୁକ୍ତି ଅଭିଯାନ ବା ମୁକ୍ତା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଲକ୍ଷ୍ୟ ଥିଲା ବର୍ଷା ଜଳ ଅମଳ ସହ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା। 114 ଛୋଟ ବଡ଼ ସହରରେ ଏହା ଆରମ୍ଭ ହୋଇଥିଲେ ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଏ ଦୃଶ୍ୟ ଦେଖନ୍ତୁ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପକୁ ଖୋଜିଲେ ବି ତାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ଏବେ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଚିତ୍ର। ଚଳିତ ବର୍ଷ ଜୁନ୍ ମାସରେ ମୁକ୍ତା ଯୋଜନା ଅଧୀନରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିଥିଲେ ରାଜ୍ୟ ସରକାର। ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏକ ଅଚଳ ଶୀତଳ ଭଣ୍ଡାରରେ 2,80,000 ଟଙ୍କା ଖର୍ଚ୍ଚ କରି ଏହି ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ମାତ୍ର 2 ମାସ ତଳେ ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ନିର୍ମିତ ଏହି ପ୍ରକଳ୍ପ ବର୍ତ୍ତମାନ ସ୍ଥିତି ଦେଖନ୍ତୁ। କେଉଁଠି ଧୋଇଗଲାଣି ତ କେଉଁଠି ଦବି ଯାଇଛି ଇଟା ପଥର। ଯେଉଁ ପ୍ରପର ୱେରେ, ଯେଉଁ ଇଷ୍ଟିମେଟ୍ରେ, ଯେଉଁ ପ୍ରପର ଗାଇଡ଼ଲାଇନ୍ରେ ୱାଟର ହାର୍ଭେଷ୍ଟିଂ ପ୍ରୋଜେକ୍ଟ ଥିଲା ତାକୁ ଜଷ୍ଟ ଖାନାପୂର୍ତ୍ତି କରିଛନ୍ତି, ଆଉ କିଛି ନାହିଁ। ଖାଲି ଦେଇଦେଉଛନ୍ତି ଗ୍ରୁପ୍ମାନଙ୍କୁ, ଠିକାଦାରମାନଙ୍କୁ, ଆଉ ସେଇଟା କାମ କ'ଣ ହେଉଛି, କେମିତି ହେଉଛି, ପ୍ରପର ୱେରେ ହେଉଛି ନାହିଁ। ଦୁର୍ନୀତି କରିକିରି, ବିନା କାମ କରିକିରି ବି ପଇସା ଉଠାଇ ନେଉଛନ୍ତି। ସେ ଆମକୁ କେନ୍ କେନ୍ ଜିଲ୍ଲାରେ, କେନ୍ ପଞ୍ଚାୟତରେ, କେନ୍ ବ୍ଲକରେ କରିଛନ୍ ଆମକୁ ସେ ରିପୋର୍ଟ ଟିକେ ଦେଲେ ଆମେ ଜାଣିପାରମୁ। ଜଳ ସଂରକ୍ଷଣ ନୀତିର ଯେନ୍ଟା ଡିମ୍ଡିମା ପିଡ଼ୁଛନ୍ ଓଡ଼ିଶା ସରକାର, ସେ ନୀତିଟା କେନ କାର୍ଯ୍ୟକାରୀ କରୁଛନ୍ ସେଟା ଆମେ ଜାଣିବା ଲାଗି ରିପୋର୍ଟଟା ମାଗୁଛୁ। ରାଜ୍ୟରେ ବାର୍ଷିକ ପ୍ରାୟ 1500 ମିଲିମିଟର ବର୍ଷା ହେଉଥିବା ବେଳେ ସେ ଭିତରୁ 80%ରୁ ଅଧିକ ଜଳ ସମୁଦ୍ରରେ ମିଶିଥାଏ। ଏପରି ସ୍ଥଳେ ଦିନକୁ ଦିନ ବ୍ୟବହାର ଉପଯୋଗୀ ପାଣିର ପରିମାଣ ମଧ୍ୟ କମି କମି ଯାଉଛି। କିନ୍ତୁ ସବୁ ଜାଣିଶୁଣି ବର୍ଷା ଜଳ ସଂରକ୍ଷଣ ପାଇଁ ସରକାର କରୁଥିବା ବିଭିନ୍ନ ଯୋଜନା କାହିଁକି ସଫଳ ହୋଇପାରୁନାହିଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।